नमो भगवते वासुदेवाय। श्रीमद्भागवत दशम स्कंध 51 अध्याय। शुक उवाच कहन्ति शुक मुनिवर शुण परीक्ष नृपवर। उद्धवे देखी गोप गोपी बदन चाहान्ति निरोपी। दैवे कृष्ण अनुचर तेजे गंजई सुर नर। आजानु लंबे बेनी भुज कमल प्राय चक्षु तेज। पीतवसन कटी मूले कमल माला वक्षस्थले। कर्णे कुंडल बेनी सोहे रूपे कंदर्प सरी नोहे। देखी विस्मित गोपी जने चकिते विचारन्ति मने। देख सुंदर वर एहु केवले अइलाए काहू। कृष्ण भूषण एहा देहे केवले दिशे कृष्ण प्राय। हेमंत बोली गोप नारी उद्धव रथ कुआ बोरी। जानिले कृष्ण रए दूत आंभर पाई उपगत। गोपींक देखी स्नेह भाव रथरु ओह्लाई उद्धव। गोपींक मध्यरे प्रवेश सकले होइले हरस। आनंदे कृष्ण दूते नेई पूजिले आसने बसाई। उद्धवे हरस कराई भक्ति भावरे कथा कही। बोलंती आजी शुभ दिन देखिलु कृष्ण चिन्ह मान। कृष्ण जे आंभर जीवन ता बिनु नर होई मन। हेमंते कृष्ण दूत संगे गोपकामिनी खेद जोगे। क्षण क्षण के शोक मोहे नयनु अश्रु जल बहे। बोलंती शुण कृष्ण दूत तुम्भे जे बड़ भाग्यवंत। जानिलु उद्धव तो नाम तोते विश्वास भगवान। ताहांक अंग संग तुही तोते पेसिले आंभ पाई। माता पियर प्रिय भावे उद्धव आसी अछु एबे। से कृष्ण किंपा सुमरिब आंभर घेनी गला जीव। स्नेह बंधन बंधुंकर बांधई सुर मुनि नर। हरि हरि बोल। काहारी बोले छाड़ी नोहे बंधु विश्वासे माया मोहे। शुण उद्धव आंभ बाणी मरुच्छु गोपर तरुणी। जेओबा अर्थ भाव जानी भावे भजंती जेउ प्राणी। जाबत थाई अर्थ लोभा ताबत थाई प्रिय भाव। पर पुरुषे प्रीति बही जे नारी जीवन बहई। ताहार काहि स्नेह मत धनरे प्रीति अविरत। कुसुमे जे सने भ्रमर मधु पीण जाई दूर। उद्धव शुण वेद सार स्वभावे संसार व्यवहार। सुंदर पुरुष निर्धन गणिका छाड़ई जे सन। राजा कुआ भाजन देखी प्रजा छाड़ीन हंती सुखी। विद्या पाइले शिष्य गुरु जे सने तेजंती मनरु। दक्षिणा पाई विप्रजने जेने छाड़ंती यजमाने। फल सरिले वृक्ष छाड़ी पक्षीए जेने जानती उड़ी। अतिथि अन्न भिक्षा पाई जे सने गृहे नर होई। पड़िला बनु पशु जेन्हे छाड़ी पड़ांती अन्य बने। पर पुरुष पर नारी
ଦେଶନେ ରମୀଣ ପାଶୋରି ତେମନ୍ତେ କଲେ ବନମାଳି ଛାଡ଼ି ସକଳ ଗୋପ ବାଳି ଏମନ୍ତ କହି ଗୋପ ନାରୀ ବେନିଲୋ ଚନୁ ବହେ ବାରି ମନ ବଚନ କୃଷ୍ଣ ଦେହେ ଛାଡ଼ିଲେ ଜୀବ ନର ମୋହେ ବାତୁଳ ପ୍ରାୟ ଉଚ୍ଚ ସ୍ୱର ଛାଡ଼ିଲେ ଜୀବ ନର ମୋହ କୃଷ୍ଣର ଲୀଳା କର୍ମମାନ ସୁମରି କରନ୍ତି ରୋଦନ ଲାଜ ଛାଡ଼ିଲେ ଗୋପ ଦାଣ୍ଡେ ବଜ୍ର ପଡ଼ିଲା ଯେହ୍ନେ ମୁଣ୍ଡେ ଆପଣା ହୃଦେ ଭାବ ଲଇ କୃଷ୍ଣର ରୂପ ଗୁଣ ଧ୍ୟାଇ ବାଳୁତ କାଳୁ ଯେତେ କଲା ସୁମରି ଗୋବିନ୍ଦର ଲୀଳା ଅତି ସଙ୍କଟେ ଶୋକ ଜଳେ ବୁଡ଼ିଣ କାନ୍ଦନ୍ତି ବିକଳେ ଉଦ୍ଧବ ପାଦ ତଳେ ପଡ଼ି ଶୋକ ସାଗରେ ଗୋପୀ ବୁଡ଼ି ବାଳୁତ ପ୍ରାୟ ଗୋପ ନାରୀ ଉଚ୍ଚେ ବୋଲନ୍ତି ହରି ହରି ଏମନ୍ତ ଶୁଣ ନରପତି ଗୋପୀଏ ନାମ ବୃନ୍ଦାବତୀ ଗହଳେ ଯାଇ ନ ପାରିଲା ଅଳପ ନିକଟେ ବସିଲା ଗୋବିନ୍ଦ ଦେହେ ମନ ଦେଇ ଚକ୍ଷୁ ବୁଜିଲା ଭାବ ବହି ଶ୍ରମେ ଚରଣ ପ୍ରସାରିଲା ଶୁଣରା ଜନ କୃଷ୍ଣ ଲୀଳା ଭ୍ରମର ଉଡୁଥିଲା ଶୂନ୍ୟେ ବସିଲା ତାହାର ଚରଣେ ଅଙ୍ଗୁଳି ଅଗ୍ରେ ଧ୍ୱନି କରି ଶୁଣି ଚାହିଁଲା ଗୋପନାରୀ କୃଷ୍ଣର ଦୂତ ପ୍ରାୟ ମଣି ଚରଣ ମାଇଲା ତରୁଣୀ ପଡ଼ିଲା ଖଣ୍ଡେ ଦୂରେ ଯାଇ କୋପେ ବୋଲଇ ତାକୁ ଚାହିଁ ମଧୁପ ଶୁଣ ମୋ ବଚନ ତୋର ଠାକୁର ଜନାର୍ଦ୍ଦନ କୃଷ୍ଣର ଦୂତ ପ୍ରାୟ ମଣି ଚରଣ ମାଇଲା ତରୁଣୀ ମଥୁରା ନଗର ତରୁଣୀ ନିଶ୍ଚେ ମୋହିଲେ ଚକ୍ରପାଣି ସେ ଯେ ଆମ୍ଭର ଶପତଣୀ ଏକଥା ତ୍ରିଭୁବନେ ଜାଣି ତୁଷଟ ପଦ ତାନ ଜାଣି ଚରଣେ ଲାଗୁ ପୁଣ ପୁଣି ସୁନ୍ଦର ମଧୁପୁର ନାରୀ ରାତ୍ରେ ମିଲେ ନରହରି ଚନ୍ଦନ କୁଙ୍କୁମର ସଙ୍ଗେ କୁସୁମ ମାଳ ତାର ଅଙ୍ଗେ କୃଷ୍ଣର ଦେହେ ଲାଗିଥିଲା ରାତ୍ର ପାहिले ପକାଇଲା ତହିଁ ଯେ ଥିଲୁ କୃଷ୍ଣ ପାଶେ ପୁଷ୍ପେ ବସିଲୁ ଗନ୍ଧ ଆସେ ମଧୁ ଚୁମ୍ବନ କଲୁ ସୁଖେ କୁଙ୍କୁମ ଲାଗିଅଛି ମୁଖେ ଏଣୁ ତ ମୁଖେ ଲାଜ ନାହିଁ ଚରଣେ ପଡୁ କାହିଁ ପାଇଁ କୃଷ୍ଣରେ ନାହିଁ ମୋର କାର୍ଯ୍ୟ ତାହାରେ ହୋଇଲୁ ନିର୍ଲଜ ହରି ସନ୍ଦେଶ ଯେବେ ଘେନି ଅଇଲୁ ହୋଇ ପଥଶ୍ରମୀ ତାର ପ୍ରସାଦେ କାର୍ଯ୍ୟ ନାହିଁ କହ ତୁ କୃଷ୍ଣ ଆଗେ ଯାଇ ମଥୁରା ନାରୀଙ୍କର ମନ ରଞ୍ଜାଇ କରୁ ସେ ପ୍ରସନ୍ନ ଯଦୁ ସଭାରେ ତା ପ୍ରସନ୍ନ ଶୁଣି ହସନ୍ତୁ ସର୍ବଜନ ତାହାର ଦୂତ ଅଟୁ ତୁହି ତୋହର ମୁଖେ ଲାଜ ନାହିଁ ମୋର ବଚନ ତୁ ଭ୍ରମର ଶୁଣିଲେ ହୋଇବୁ ବିକଳ ଯମୁନା କଦମ୍ବର ମୂଳେ ରାତ୍ରେ ବସିଲା କାମ ଭୋଳେ ଗଭୀର
ବେଣୁ ନାଦ କଲା ଆମ୍ଭର ଜୀବନ ହରିଲା। ସଂସାର ହୁଡ଼ି ତା ନିକଟେ ମିଳିଲୁ ଯମୁନାର ତଟେ। ହରି ହରି ବୋଲ। ଅନେକ କରାଇ କଷଣ ପ୍ରସନ୍ନେ କଲା ଆଲିଙ୍ଗନ। ଯେ ରସେ ଜଗତ ମୋହିଲା ଆମ୍ଭର ମୁଖେ ଚୁମ୍ବ ଦେଲା। ଅଧରୁ ସୁଧା ପାନ ଦେଇ ମଥୁରା ଗଲା ସେ ପଳାଇ। ତୁ ଯେହ୍ନେ ପୁଷ୍ପେ ମଧୁ ଖାଉ ନିବିଡ଼େ ଆଲିଙ୍ଗନ ଦେଉ। ପଳାଇ ନ ସମ୍ଭାଳୁ ତାହା ତେମନ୍ତ କୃଷ୍ଣର ସେ ନେହା। ତାହାର ପାଦେ ଅନୁବ୍ରତେ କମଳା ଖଟଇକେ ମନ୍ତେ। ମାୟା ମୋହନ କଥା କହି ଲକ୍ଷ୍ମୀର ମନ ସେ ବାନ୍ଧଇ। ଦୃଷ୍ଟି ହରସ କାମ ଭୋଳେ ତେଣୁ କମଳା ତାର କୋଳେ। କିମ୍ପାଇଁ ରସୁ ମୋର ପାଶେ ଗୋବିନ୍ଦ ଗାଉ ତୁ ହରସେ। ଆମ୍ଭର ନାହିଁ ଘର ଦ୍ୱାର କି ତୋର ଦେବା ଉପହାର। ମଥୁରା ନାରୀଙ୍କର ଆଗେ ତାର ପ୍ରସଙ୍ଗ ଗାଓ ରଙ୍ଗେ। ତାହାଙ୍କ ସଙ୍ଗେ ନାହିଁ ଭ୍ରାନ୍ତି କୃଷ୍ଣର ଇଷ୍ଟ ସେ ଅଟନ୍ତି। ସେ ତୋତେ ଇଷ୍ଟ ଫଳ ଦେବେ ବେଗେ ମଥୁରା ଯାଅ ଏବେ। ତିନି ଭୁବନେ ଯେତେ ଛନ୍ତି ସୁଗୁଣ ସୁନ୍ଦର ଯୁବତୀ। ଦୁର୍ଲଭ ନୁହନ୍ତି ତାହାର କୋଟିଏ କାମ ରୂପ ଯାର। ପ୍ରସନ୍ନ ସୁନ୍ଦର ବଦନ ହାସ୍ୟ କଟାକ୍ଷେ ମୋହେ ମନ। ସେ କୃଷ୍ଣ ପଦ ରଜ ଆସେ କମଳା ଖଟି ଥାଇ ପାଶେ। ଆମ୍ଭେ କି ଜାଣୁ ତାର ଅନ୍ତ ଯାହାର ମହିମା ଅନନ୍ତ। ତଥାପି ଶୁଣ ହେ ଭ୍ରମର କୃଷ୍ଣ ଯେ କରୁଣା ସାଗର। ଦରିଦ୍ର ଲୋକେ ଯାର ଦୟା ତାହାକୁ ବୋଲି ପୁଣ୍ୟ ଦେହା। ତୁମର ଛାଡ଼ ରେ ଚରଣ ଜାଣିଲି ତୋର ଦୂତପଣ। ମୁକୁନ୍ଦ ବୋଲେ ଚାଟୁ ବାଣୀ ମୋ ଆଗେ କହୁ ପୁଣ ପୁଣି। ବୋଧିବା ପ୍ରାୟ ତୋ ଭରସା ଏଣେ ନ ପୁରେ ମୋର ଆଶା। ଯାତୁ ନ କହ ପୁଣ ପୁଣ ଶୁଣ କହିବା ତାର ଗୁଣ। ପତିତ ନୟ ଇଷ୍ଟ ଭାଇ ଆମ୍ଭେ ତେଜିଲୁ ତାର ପାଇଁ। ତାହାର କଲା କର୍ମ ମାନ ମନେ ପଡ଼ିଲେ ବୁଡ଼େ ଜ୍ଞାନ। ଯେବେଳେ ରାମ ଅବତାର ବଡ଼ ନିର୍ଦୟତା ଶରୀର। ଏମନ୍ତେ ରାମେ ଦେଖି ଏକା ଆସି ମିଳିଲା ଶୃପଣଖା। ଦେଖି ଶ୍ରୀରାମ ରୂପ ଗୁଣ ଏକାନ୍ତେ ମାଗିଲା ରମଣ। ନାସା ଶ୍ରବଣ ଛେଦି ତାର ବିରୂପ କଲା ରଘୁବୀର। ସୁଗ୍ରୀବ ଜ୍ୟେଷ୍ଠ ଭ୍ରାତାବଳୀ ବାନର ହୋଇ ମହାବଳୀ। ତାକୁ ବଧିଲା ତୀକ୍ଷ୍ଣ ବାଣୀ ଶବର ଯେ ସନେ ହରିଣୀ। ସୀତା ହରାଇବେନି ଭାଇ ବୁଲନ୍ତି ବନେ ବନେ ଯାଇ। କାକ ଯେ ସନେ ପିଣ୍ଡ ପାଇ ଖାଇ ଚରଣେ ତା ପକାଇ। ବଳି କି କଲା ସେହି ମତ ଏଡ଼େ ନିର୍ଦୟ ଗୋପୀନାଥ। ହେମନ୍ତ ରୂପେ ଗୁଣ ତାର ତୁ ଆନନ କହ ଭ୍ରମର। ତାର ଚରିତ କର୍ଣ୍ଣେ ଶୁଣି ସଂସାର ମଧ୍ୟେ ଯେତେ ପ୍ରାଣୀ। ସଂସାର କର୍ମ ଛାଡ଼ି କରି ବୁଲନ୍ତି ବନେ ବନଚାରୀ। ପକ୍ଷୀଙ୍କ ପ୍ରାୟ ଭିକ୍ଷା ମାଗି କେହୁ ସନ୍ନ୍ୟାସୀ କେହୁ ଯୋଗୀ। ହରିଙ୍କି କଲୁ ବଡ଼ ସ୍ନେହ ସେ ପୁଣି ଏଡ଼ିକି ନିର୍ଦୟ।
ବ୍ୟାଧ ଯେ ସନେ ମୃଗ ମାରି ଶବର ଘଣ୍ଟି ଚାଳେ ଧରି ସୁସ୍ୱର ନାଦେ ଗାଇ ଗୀତ ହରଇ ମୃଗ ପଶୁ ଚିତ୍ତ ତାହାର ନାଦ ଶୁଣି କର୍ଣ୍ଣେ ଲୋଭେ ମିଳନ୍ତି ପଶୁ ଗଣେ ତାହାର ବାଣେ କ୍ଷତ ହୋଇ ବିକଳେ ବନେ ସେ ପଳାଇ ରୁଧିର ଧାରା କଳେ ବର ଜୀବନ ଛାଡ଼ଇ ତାହାର ତେମନ୍ତ କଲା ନନ୍ଦ ବଳା ଆମ୍ଭର କୁଚେ ନଖ ଦେଲା ବ୍ୟାପାର କରନ୍ତେ ତା ଦେଖି ବିକଳେ ବୁଝୁ ବେନି ଆଖି ଜୀବନ ତାର ଦେହେ ଥାଇ କର ଚରଣ ନ ଚଳଇ ଅନଙ୍ଗ ରୂପ ଦାମୋଦର ତୁହି ଯେ ଉପମନ୍ତ୍ରୀ ତାର କହିଲେ କହ ଆନ କଥା କୃଷ୍ଣ ସନ୍ଦେଶେ ମନ ବ୍ୟଥା ଏମନ୍ତେ ଭ୍ରମରକୁ ଚାହିଁ ପୁଣି ବୋଲଇ ଗୋପ ଗୋଇ ଗୋବିନ୍ଦ ସଖା ଅଟୁ ତୁହି ପୁଣି ଅଇଲୁ କାହିଁ ପାଇଁ ପ୍ରିୟ ପେଶିଲେ ମୋର ପାଇ ମାଗ ତୁ ଦେବା କି ବଧାଇ ସାଧୁ ଜୀବନ ତୋର ଧନ୍ୟ ମୋହର ଅଟୁ ବଡ଼ ମାନ୍ୟ ଏ ଗୋପପୁରେ ଅଛି ମୁହିଁ କେମନ୍ତେ ଘେନି ଯିବୁ ତୁହି ଏକଥା କହ ନିଶ୍ଚେ ତୁହି ଯେମନ୍ତେ ପ୍ରତେ ଯିବି ମୁହିଁ ଛାଡ଼ି ନ ପାରି ଯାର ସଙ୍ଗ ଲକ୍ଷ୍ମୀ ବସଇ ବାମ ଅଙ୍ଗ ଶୁଣ ଭ୍ରମର ମଉତର କୃଷ୍ଣ ଯେ ଗଲେ ମଧୁପୁର ଅଛିଟି ଶ୍ରୀକୃଷ୍ଣ କୁଶଳେ ଭାଇ ବଳରାମଙ୍କ ମିଳେ ପିତା ଜନନୀ ଗୋପକୁଳେ କୃଷ୍ଣ କି ସୁମରଇ ବେଳେ ଆମ୍ଭର କଥା କୃଷ୍ଣ ମୁଖେ ଭ୍ରମର ଶୁଣୁ ଚୁଟି ସୁଖେ କୃଷ୍ଣର ଭୁଜ ଦଣ୍ଡ ଦୁଇ ଅଗୁରୁ ପ୍ରାୟ କବାସଇ ଶିରେ ଚାପିବୁ କହ ବେଗେ ଆମ୍ଭର ପ୍ରିୟ ଅଟୁ ଯେବେ ତେବେ ଛାଡ଼ିବୁ ଅଭିମାନ କହିଣ ହୋଇଲା ମୌନ କହନ୍ତି ବ୍ୟାସଙ୍କ ନନ୍ଦନ ରାଜନ ଶୁଣ ସାବଧାନ କୃଷ୍ଣର ତହିଁ ଦୃଢ଼ ଭାବ ଗୋପୀଙ୍କୁ ଦେଖିଣ ଉଦ୍ଧବ ଗୋବିନ୍ଦ ଆଜ୍ଞା ଗୋପୀ ମଧ୍ୟେ ଉଦ୍ଧବ କହଇ ଆନନ୍ଦେ ଉଦ୍ଧବ ବାଚ ଶୁଣିବା ସର୍ବଗୋପୀ ଜନ ତୁମ୍ଭ ଜୀବନ ବଡ଼ ଧନ୍ୟ ସକଳ ଲୋକେ ତୁମ୍ଭ ପୂଜା କି ପଟାନ୍ତର ଦେବା ଦୂଜା ଗୋବିନ୍ଦ ପାଦେ ଯାର ମନ ନିଶ୍ଚଳେ ହୋଏ ନିଗମନ ବ୍ରତ ସାଧନ ଦାନ ତପ ବେଦ ପଠନ ହୋମ ଜପ ପ୍ରାଣ ସଂଯମ ଯୋଗ ମତେ ଜୀବର ଶ୍ରେୟ କର୍ମ ଯେତେ ବିଷ୍ଣୁର ଭକ୍ତି ସାଧନ ଏଣେ ନିର୍ମଳ ତୁମ୍ଭ ମନ ଗୋବିନ୍ଦ ପାଦେ ଯାର ମନ ନିଶ୍ଚଳେ ହୋଏ ନିମଗନ କୃଷ୍ଣରେ ଭକ୍ତି ତୁମ୍ଭର ମୁନି ମନୁଷ୍ୟ ଅଗୋଚର ମନୁଷ୍ୟ ଜନ୍ମେ ତୁମ୍ଭ ଭାବ ବ୍ରହ୍ମାଣ୍ଡ ମଧ୍ୟ କେ ପାଇବ ତନୟ ପତି ଦେହ ଭାବ ସ୍ୱଜନ ଭବନ ବାନ୍ଧବ ଛାଡ଼ି ଭଜିଲ କୃଷ୍ଣ ପାଦେ ଦୁଃଖୁ ତରିଲ ଅପ୍ରମାଦେ ଏକାନ୍ତ ଭାବ କୃଷ୍ଣ ତହିଁ ଦେବେ ପାଇବେ ଅବା କାହିଁ ତୁମ୍ଭର ହରି ଭାବ ଦେଖି ନିର୍ମଳ କଲି ଚର୍ମ ଆଖି ଶୁଣ ଗୋ ତୁମ୍ଭେ ଗୋପୀ ଜନେ କହିବି ତୁମ୍ଭର ଛାମୁରେ ତୁମ୍ଭ ଭକତି ଭାବ ଚିତେ ଗୋବିନ୍ଦ କହିଛନ୍ତି ଯେତେ ଉଦ୍ଧବ କୃଷ୍ଣର ବଚନ କହେ କରାଇ ସାବଧାନ ଶୁଣ ଗୋ ତୁମ୍ଭେ ଗୋପୀ ଜନେ ତୁମ୍ଭେ ଯେ ଦୁଃଖ କର ମନେ ତୁମ୍ଭ ବିୟୋଗ ମୋର ନାହିଁ ପ୍ରାଣୀଙ୍କ ପ୍ରାଣ ମୁଁ ଅଟଇ
ପ୍ରାଣୀଙ୍କ ଦେହେ ପଞ୍ଚଭୂତ ଯେହ୍ନେ ଜଡ଼ିତ ବିରତ ମନର ସଙ୍ଗେ ପ୍ରାଣ ବୁଦ୍ଧି ଦଶ ଇନ୍ଦ୍ରିୟ ଗୁଣେ ଛନ୍ଦି ମୋହର ଆତ୍ମା ଭାବ ଦେଇ ସର୍ଜି ପାଳଇ ସଂହାରଇ ମୋହର ମାୟା ଅନୁଭବ ଭୂତ ଇନ୍ଦ୍ରିୟ ଗୁଣେ ସର୍ବ ଏ ଜୀବ ଆତ୍ମା ଗୁଣହୀନ ବିବେକ ଶୁଦ୍ଧ ଚୈତନ ସୁଷୁପ୍ତି ସ୍ୱପ୍ନ ଉଜାଗର ମନର ବୃତ୍ତି ଏବେ ଭାର ଇନ୍ଦ୍ରିୟ ଅର୍ଥେ ଯେଣେ ଧ୍ୟାଇ ସ୍ୱପନ ସତ୍ୟ ପ୍ରାୟ ହୋଇ ନିଦ୍ରା ବିଯୋଗେ ପୁରୁଷଙ୍କୁ ସେ ମାୟା ନ ଲାଗେ ତାହାଙ୍କୁ ଏ ଭାବେ ଜ୍ଞାନ ଯାର ହୋଇ ସଂସାର ତାକୁ ନ ଲାଗଇ ବେଦ ବେଦାନ୍ତର ଏ ଅର୍ଥ ମୁନିଙ୍କ ସାଂଖ୍ୟ ଯୋଗ ମତ ସନ୍ନ୍ୟାସ ତପ ଧର୍ମ ସତ୍ୟ ପଠନ ସାଧନ ସಮೇତ ମନ ନିରୋଧେ ସର୍ବସିଦ୍ଧି ଜଳଧି ମଧ୍ୟେ ଯେନେ ନଦୀ ତୁମ୍ଭଙ୍କୁ ମୋର ମାୟା ନାହିଁ ତେଣୁ ରହିଲି ଦୂର ହୋଇ ଚନ୍ଦ୍ର କୁମୁଦ କେତେ ଦୂର ପିରତି ଅଜର ମୋର ତୁମ୍ଭ ନୟନ ମନ ସଙ୍ଗ ବଢ଼ିବ ମୋର ଅନୁରାଗ ଯାହାର ସ୍ୱାମୀ ଥାଇ ଦୂରେ ପ୍ରିୟାର ମନ ତା ସଙ୍ଗରେ ମନରୁ କ୍ଷଣେ ନ ଛାଡ଼ନ୍ତି ଭାବ ହୃଦୟ ଗତେ ତିନ୍ତି ଚକ୍ଷୁ ଗୋଚରେ ସ୍ୱାମୀ ଥିଲେ ମନ ତା ନ ରହେ ନିଶ୍ଚଳେ ମୋହର ତହିଁ ଦେଇ ମନ ଛାଡ଼ି ସକଳ ମାୟା ଭ୍ରମ ନିରତେ ନାମ ସୁମରଣେ ମୋ ଦେହ ପାଇବ ମରଣେ ଏ ବୃନ୍ଦାବନ ତୁମ୍ଭ ସଙ୍ଗେ ଯେ ଗୋପୀ ରାସ କ୍ରୀଡ଼ା ରଙ୍ଗେ ଯାଇ ନ ପାରି ସ୍ୱାମୀ ବଳେ ପ୍ରାଣ ଛାଡ଼ିଲା ଧ୍ୟାନ ଭୋଳେ ଆକାଶେ ଥିଲେ ଦେବେ ଚାହିଁ ପଶିଲା ମୋର ଦେହେ ଯାଇ କହନ୍ତି ଶୁକ ମହାମୁନି ଗୋପୀଏ କୃଷ୍ଣ କଥା ଘେନି ଉଦ୍ଧମ ମୁଖ କୁଅ ନାଇଁ କହନ୍ତି କୃଷ୍ଣ ଭାବଲଇଁ ଗୋପୀଗଣ ବାଚ ଆମ୍ଭର ଭାଗ୍ୟ ହେ ଉଦ୍ଧବ କଂସ ସଂହାରିଲେ ମାଧବ ଆବର ଦୁଷ୍ଟ ଦୈତ୍ୟ ମଲେ ଯଦୁଙ୍କୁ କଷ୍ଟ ଦେଉଥିଲେ ସକଳ ଅର୍ଥ ସିଦ୍ଧ କରି ସୁଖେ ଅଛନ୍ତି ରାମ ହରି ଯାଦବ ଭୋଜ ବଂଶ ଆଦି କଂସର ଥିଲେ ଯେତେ ବାଦୀ କଂସ କୁମାରୀ କଲେ ସୁଖୀ ଦୁଷ୍ଟେ ଭାଜିଲେ ତାହା ଦେଖି ସଭିଙ୍କୁ କରାଇ ହରସ ତହିଁ ରହିଲେ ପୀତବାସ ମଥୁରା ନର ନାରୀ ମଧ୍ୟେ କୃଷ୍ଣ କିଏ ଅଛନ୍ତି ଆନନ୍ଦେ ଆମ୍ଭର କଥା ତାଙ୍କ ଆଗେ ଗୋବିନ୍ଦ କହେ କି ପ୍ରସଙ୍ଗେ ତାହାଙ୍କ ସ୍ନେହ ଭାବ ଘେନି ଛାଡ଼ିଲେ ଗୋପର କାମିନୀ ଏ ବୃନ୍ଦାବନ ରାତ୍ରି କାଳେ କୁନ୍ଦ କୁସୁମ ପରିମଳେ ନୂପୁର କଙ୍କଣ ଶବଦେ ନାଚୁ ଯେ ଥିଲେ ଗୋପୀ ମଧ୍ୟେ ଆମ୍ଭର ସଙ୍ଗେର ମୁଥାଇ କୃଷ୍ଣ କି ତାହା ସୁମରଇ ରାସ କ୍ରୀଡ଼ାରେ ଯେତେ କଲା କ୍ଷଣ କ୍ଷଣ କେ ନାନା ଲୀଳା ହରି ହରି ବୋଲ ଦେଖି ଚକିତ ଦେବଗଣ ଦ୍ରବିଲା ସବୁଙ୍କର ମନ ଆମ୍ଭେ ରମିଲୁ ତାର ଭାବେ ତା
ତାହାକି ସୁମରଇ ଏବେ ହୃଦୟ କଥା ଯେତେ ତହୁଁ ତାହାର ଭାବେ ହୃଦେ ବହୁ ଉଦ୍ଧବ କହ ତୁମ୍ଭେ ସତ ଗୋପେ କି ଆସିବେ ଅନନ୍ତ ତାର ନ ପାଇ ଅଙ୍ଗ ସଙ୍ଗ ଦହଇ ପ୍ରତି କ୍ଷଣେ ଅଙ୍ଗ ଆଶ୍ୱାସ କରି ନିଜ କରେ ଜୀବନ ଦେବେ କି ଆମ୍ଭରେ ବରଷା ଜଳ ପାଇ ଯେହ୍ନେ ଜୀବନ ପାନ୍ତି ତରୁବନେ ତାହାର ଆଶ୍ରେ ଭୃତ୍ୟ ହୋଇ ଜୀବନ ରଖୁ ମୁଖ ଚାହିଁ ସେ ହରି ଆମ୍ଭଙ୍କୁ ତେଜିଲା ମଥୁରାପୁରେ ବିଜେ କଲା କଂସକୁ ମାରି ରାଜ୍ୟ ପାଇ ରାଜା ହୋଇଲେ କୃଷ୍ଣ ତହିଁ ରାଜକନ୍ୟାକୁ ହେବେ ବିଭା ଯାଦବ ମଧ୍ୟେ ଯାର ଶୋଭା କ୍ଷତ୍ରିୟ ବୃତ୍ତି ଆଚରିଲେ ସେ କିମ୍ପା ଗୋପ ପୁଅ ତୁଲେ ଗୋରୁଙ୍କ ସଙ୍ଗେ ନେବେ ଦିନ କିମ୍ପା ଭ୍ରମିବେ ବନେ ବନ ସେ କାହିଁ ଗୋପକୁ ଆସିବ ଏମନ୍ତ ନ ଦେଖୁ ଉଦ୍ଧବ ସ୍ୱଭାବେ ଆମ୍ଭେ ବନଚାରୀ ଲକ୍ଷ୍ମୀ ଯାହାର ପରିବାରୀ ସେ ପୁର ନାରୀଙ୍କ ଆୟତ ତାର ବଚନ କାହିଁ ସତ୍ୟ ପିଙ୍ଗଳା ନାମେ ଥିଲା ବେଶ୍ୟା ତାହାର ନ ପୁରିଲା ଆଶା ନିରାଶ ହୋଇଲା ସେ ଯେହ୍ନେ ଗୋପ କାମିନୀ ଆମ୍ଭେ ତେହ୍ନେ ଗୋବିନ୍ଦ ଲୀଳା ରସ ପାଇ ଆମ୍ଭେ ଗୋପିଏ ତୋଷ ନୋହି ନଦୀ ପର୍ବତ ବନ ଦେଶେ ଗମଇ ବେଣୁନାଦ ଘୋଷେ ଆମ୍ଭର ତୁଲେ ଯାହା କଲା ଅନେକ ବୃନ୍ଦାବନ ଲୀଳା ଏଣୁ ସେ କୃଷ୍ଣ ଭାବ ଜାଣି ମନ ଦହଇ ପୁଣ ପୁଣି ଦେଖିତ ପଦ୍ମ ପାଦ ଛାୟା କେମନ୍ତେ ପାଶୋରିବୁ ତାହା ଲଳିତ ଗତି ହାସ ରଙ୍ଗେ କୃଷ୍ଣ ଯେ ଚାହାନ୍ତି ତ୍ରିଭଙ୍ଗେ ମଧୁର ବଚନ ମୋହନ କେମନ୍ତେ ପାଶୋରିବୁ ମନ ହେ ନାଥ ରମା ନାଥ ହରି ଆରତ ଭଞ୍ଜନ ମୁରାରୀ ଆମ୍ଭର ଦେଖୁ ଅଛ ଦୁଃଖ ଗୋକୁଳ ଶୋକ ଜଳୁ ରଖ କହନ୍ତି ସୁକ ବ୍ରହ୍ମଚାରୀ ତାପ ଛାଡ଼ିଲେ ବ୍ରଜ ନାରୀ କୃଷ୍ଣ ସନ୍ଦେଶ ମନ ସ୍ଥିର ପୂଜିଲେ ଉଦ୍ଧବ ପୟର କୃଷ୍ଣର ପ୍ରାୟ ପୂଜା କରି ଉଦ୍ଧବ ସଙ୍ଗେ ଗୋପ ନାରୀ କେତେ ହେ ଦିନ ଗୋପପୁରେ ଗୋପୀଙ୍କ ମନ ତୋଷିବାରେ କୃଷ୍ଣର ରସ ଲୀଳା ଗାଇ ଗୋପୀଙ୍କ ମନ ସେ ରଞ୍ଜଇ ଯେତେ ଦିବସ ନନ୍ଦପୁରେ ଉଦ୍ଧବ ରହିଲା ନିର୍ଭରେ କୃଷ୍ଣର କଥାର ସମୟ ଗୋପୀ ବଞ୍ଚିଲେ କ୍ଷଣ ପ୍ରାୟ ଗୋପୀଙ୍କ ମନ ତୋଷ ପାଇଁ ଉଦ୍ଧବ କହଇ ମଣାଇ ଶୁଣ ସକଳ ବ୍ରଜ ନାରୀ ତୁମ୍ଭରେ ତୁଷ୍ଟ ନର ହରି ତୁମ୍ଭେ ଗୋ ବଡ଼ ଭାଗ୍ୟବନ୍ତ ତୁମ୍ଭର ହୃଦ ବିରତ କୃଷ୍ଣ ହୁଣ ଜାଣଇଆନ ଯେ ପ୍ରଭୁ ଗୋପୀଙ୍କ ଜୀବନ ତାହା ଘେନିଲ ତୁମ୍ଭେ ହୃଦେ ଈଶ୍ୱର ଗୁଣ ଅନୁବାଦେ ତୁମ୍ଭେ ଭେଦିଲ ସେହୁ ହରି ଦେବ ମାନବେ ନାହିଁ ସରି ଗୋପୀ ବୋଲନ୍ତି ହେ ଉଦ୍ଧବ ଆମ୍ଭର ପ୍ରାଣ ପଦ୍ମନାଭ ଆମ୍ଭର ଦେହ ଗୋପପୁରେ ଜୀବନ କୃଷ୍ଣର ଶରୀରେ ମନ ବଚନ କୃଷ୍ଣ ପାଦେ ବ୍ୟାପାର କରୁ ଘର ମଧ୍ୟେ ତୁମ୍ଭଙ୍କୁ କହିଲୁଟି ସତ୍ୟ ଆମ୍ଭର ପ୍ରାଣ ଗୋପୀନାଥ ନଦୀ କାନନ ଗିରି ତଟେ କୁସୁମ ତରୁର ନିକଟେ ଉଦ୍ଧବେ ଘେନି ଗୋପ ନାରୀ ଦେଖାନ୍ତି କରେ କର ଧରି ଦେଖ ଉଦ୍ଧବ କୃଷ୍ଣ ଲୀଳା ଯହିଁ ଯେମନ୍ତ କରିଥିଲା ଗୋପୀଙ୍କ ଦେଖି କୃଷ୍ଣ ଭାବ ଆନନ୍ଦେ ବୋଲଇ ଉଦ୍ଧବ ଗୋପୀଙ୍କ ପାଦ ତଳେ ପଡ଼ି ଉଦ୍ଧବ କହେ କର ଯୋଡ଼ି ଏ ଗୋପୀ ମାନଙ୍କର ଜନ ଏ ମହି ତଳେ ବଡ଼ ଧନ୍ୟ ଦେବେ ନ ଜାଣନ୍ତି ଯାହାଙ୍କୁ ଗୋପୀଏ ପାଇଲେ ତାହାଙ୍କୁ
ତାଙ୍କୁ ଗୋପୀଏ କରି ନିତ୍ୟ ଧ୍ୟାନ ନ ଜାଣି ପାଇଲେ କ ଜ୍ଞାନ ବ୍ରହ୍ମା ଶଙ୍କର ଆଦି କରି ନିତ୍ୟ ଚିନ୍ତନ୍ତି ଦୃଢ଼େ ଧରି ଏ ଭାବ ଜାଣି ନ ପାରିଲେ ଗୋପୀଙ୍କି ଚଉବର୍ଗ ଦେଲେ ଭାବି ନ ପାନ୍ତି ବ୍ରହ୍ମ ମୁନି ଏ ଭାବ ଜାଣିଲେ କାମିନୀ କୃଷ୍ଣର ଗୀତ ନାଦେ ସୁଖୀ ପ୍ରେମ ବିହ୍ୱଳ ପଦ୍ମମୁଖୀ ଆଶା ବଢ଼ିଲା କୃଷ୍ଣ ଦେହେ ଛାଡ଼ି ନ ପାରି ମାୟା ମୋହେ କେମନ୍ତେ ଛାଡ଼ିବେ ମୁରାରି ପଦ୍ମା ଯାହାକୁ ଆଶ୍ରେ କରି ରାସ ଉତ୍ସବେ ଏ କାମିନୀ କୃଷ୍ଣ ଚରଣ করে ଘେନି ସ୍ତନ ବଦନ করে ଚାପି ଛାଡ଼ିଲେ ତିନି ତାପ ଗୋପୀ ଏହାଙ୍କ ପଦ ରଜମୁହିଁ ନିରତେ କପାଳେ ଘେନଇ ହେମନ୍ତେ ହୃଦେ ଲଭି ଭାବ ମଥୁରା ଗମନେ ଉଦ୍ଧବ ଗୋପୀଙ୍କି ଆଜ୍ଞା ମାଗି ଧୀରେ ନନ୍ଦ ଯଶୋଦାଙ୍କ ପୟରେ ଗୋପଙ୍କୁ ଆଲିଙ୍ଗନ ଦେଇ ରଥେ ବସିଲେ ତୋଷ ହୋଇ ଗୋପୀ ଗୋପାଳ ଆଦି କରି ରଥରେ ନାନା ଦ୍ରବ୍ୟ ଭରି ଉଦ୍ଧବ ପାଶେ ନନ୍ଦ କାନ୍ଦେ କହଇ ଅଶ୍ରୁ ଗଦ ଗଦେ ଆମ୍ଭର ମନୋବାଞ୍ଛା ଯେତେ ସଂକଳ୍ପ କରି ହୃଦଗତେ ସେ ସବୁ କୃଷ୍ଣ ପଦେ ଥାଉ ତା ନାମ ଧରି ଦିନ ଯାଉ ଆମ୍ଭର ମନ ତାର ପାଦେ ନିରତେ ରହୁ ଅପ୍ରମାଦେ ଆମ୍ଭେ ଯେ କର୍ମ ମାର୍ଗେ ଭ୍ରମୀ ଫୁଟି ହୋଇଲୁ ପଥ ଶ୍ରମୀ ଈଶ୍ୱର ମାୟା ତନ୍ତ୍ରେ ପଡ଼ି ଜନ୍ମ ମରଣ ପଥ ହୁଡ଼ି ଶୁଦ୍ଧ ଆଚାର ଜ୍ଞାନ ଭେଦେ ଗତି ପାଇବୁ କୃଷ୍ଣ ପାଦେ କହନ୍ତି ବ୍ୟାସଙ୍କର ସୁତ ଉଦ୍ଧବ ଗୋବିନ୍ଦର ଦୂତ ନମୀଣ ଗୋପୀଙ୍କର ପାଦେ ନନ୍ଦ ଯଶୋଦା ପାଦେ ବନ୍ଦେ ଉଦ୍ଧବ ହୋଇଣ ଆନନ୍ଦ ମଥୁରା ଗଲେ ଅପ୍ରମାଦ ଗୋପୀ ଗୋପାଳ ଭାବ ଜାଣି କୃଷ୍ଣଙ୍କୁ କହେ ପୁଣ ପୁଣି ବସୁଦେବର ପାଶେ ଯାଇ ଆନନ୍ଦେ ରାମଙ୍କୁ ବସାଇ ଗୋପୀଙ୍କ ଉପହାର ଦ୍ରବ୍ୟ ନିକଟେ ଥୋଇଲା ଉଦ୍ଧବ ଦେଖି ଆନନ୍ଦ ବସୁଦେବ ହସନ୍ତି ଶ୍ରୀରାମ ମାଧବ ଉଦ୍ଧବ କହେ କଥା ମାନ ତୋଷ ହୋଇଲେ ଭଗବାନ ବ୍ରାହ୍ମଣ ଦାସ ଜଗନ୍ନାଥ ଗୀତ ବିନୋଦେ ଭାଗବତ ଉଦ୍ଧବ ଜ୍ଞାନ ଯା କହିଲା ଗୋପୀ ଗୋପାଳଙ୍କର ଲୀଳା ସେ କଥା ଶୁଣି ହୋଏ ତୋଷ ମନେ ସୁମରି କୃଷ୍ଣ ରସ ସୁଜନେ ଶୁଣ କର୍ଣ୍ଣ ପଥେ ଭକତି ହେବ ହୃଦଗତେ ନିରତେ ଭଜ ରାମ ହରି ଏଣେ ତରିବ ଭବ ବାରି ସେ ଗୋପୀ ଗୋବିନ୍ଦ ଚରଣେ ସୁଜନେ ଚିନ୍ତ ଅନୁକ୍ଷଣେ ଭାବେ ସେ ଗୋପୀ ଗୋବିନ୍ଦ ଚରଣେ ଭାବେ ସୁଜନେ ଚିନ୍ତ ଅନୁକ୍ଷଣେ ହରି ହରି ବୋଲ ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଦଶମସ୍କନ୍ଧେ ଉତ୍ତରାର୍ଧେ ଉଦ୍ଧବ ପ୍ରତିଜାନେ ନାମ 150 ଅଧ୍ୟାୟ।